टिफिन टा किचन रूम रखी गला बेले नहीं जीव। हौ ठीक अच्छे मोटे घर फेल लेट हम सन्ध्या तुम कौन रोषे करी? ए शुणुन मो सन्ध्या को न अरुआ न मिठा डाली बास हल्के पनीर पुणी बेसर पुणी खट्टा हे तुम घर था मुझे बजार बजार घर घरठू अनेक दूर बुली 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 करुची मु बाल बेपार बुली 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 करुची मु बाल बेपार। हेलो हेलो डार्लिंग तमे कौन कर खाई सारे ना नहीं ताले मुझे भी चंचल मीठा मीठा भाउज प्रेम मीठा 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 भाउज प्रेम मीठा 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 भाउज प्रेम मीठा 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 मीठा। मो साइकिल नहीं गला गाड़ी बड़ा तोते देखा जाऊ न तोला रे अधा पैसा तू जाऊ तो गाड़ी चढ़े के मकसाया वाहियालो जे बाबा बसाया ओ मकसाया वाहियालो जे बाबा बसाया रे मां घोसी पारुची केलानो बंदरे बसी सकाळ सकाळ सुनेली किरण सूरज दिए पिंची ओ मकसाया वाहियालो अरे जगा तू भाउजू जाइलु ए किछि नाही मो एमती टिके भाउजो पाखरे काम थिला तो तांको स्वामी घर नांती तू तांको घरे कोन करथिलु मो भाईटा परा तू काई सेमती होजु गोलु तो गोड़ तळे पड़छ तू सेमती जमा हो ना अरे की भाई बे मो बो परा कहिछि मुसळा गोटे चुतियाटा एमती कोन पई भाबुजु गोलु तांको सहित मोर पूरा पवित्र संपर्क। अरे मु तोर देखिछि बहुत पवित्र संपर्क ता स्वामी घरे नाही एकुटिया स्त्री लोकड़ा तो विवेक टिके तते बाधा दोनी। अरे विवेक परा बाइदिया घरे तळियो पड़ुछि समस्त डाकी बड्ड बाटी करी कहबी तू भाउजो रे कोन करथुलु मो भाईटा परा तू काई सेमती गोलु तो गोड़ तळे पड़ुछि तू सेमती जमा हो ना की भाई बे बो कहछि मु चुतियाटा तू कोन खाइबु कहलु मद मांस कोन दरकार तोर कह कौन कहलु मद दबु चिकेन दबु हाँ परा मो बो कही मुसला गोटे चुतियाटा तो गोड़ा हाथ तले पड़ुछि तू काहे एमती होछु कहलु तू कोन तोर दरकार कह हाँ परा मो बो कही मुसला गोटे चुतियाटा आ मु भी थारे भाउजो पाखु जीवी
କ'ଣ ହେଲା? ଆରେ ସେ ଜଟିଆ ନୁହଁ ସବୁ ଆମ ବିଷୟରେ ସବୁ କଥା ଜାଣିଦେଇଛି ଆଉ ଭାଇ ଆସିଲେ ସବୁ କଥା କହିଦେବ ବୋଲି ଧମକ ଦଉଛି। ହେ ମା ମୁଁ ମରିଗଲି ଲୋ, ମୁଁ ମନା କରିଥିଲି ତମେ ଆସନି, କିନ୍ତୁ ତମେ କ'ଣ ମୋ କଥା ଶୁଣିଲ? କ'ଣ? ସେ ଜଟିଆ କହୁଛି ଥରେ ତମ ପାଖକୁ ଆସିବ। ହଉ ତାହେଲେ ତାକୁ ଡାକି ଆଣ। ଭାଉଜ ଏ ମୋ ସାଙ୍ଗ ଜଟିଆ। ଭାଉଜ ନମସ୍କାର। ନମସ୍କାର, ହଉ ବସ। ଭାଉଜ ତମେ ସକାଳେ କ'ଣ ଖାଇଥିଲ? କ'ଣ ଆଉ ଖାଇବି? ପଖାଳ, ଆଳୁ ସିଝା, ଆଳୁ ଭଜା, ଆଳୁ ତରକାରୀ, ଆଳୁଦମ। ଆଉ ସବୁବେଳେ ତମର ଖାଲି ଆଳୁ ଆଳୁ ଆଳୁ। ତୁମ ଭାଇ ଆସିଲେ ମୁଁ ଏବେ କ'ଣ କରିବି? ଆରେ କ'ଣ କରୁଛ? ମୋତେ ଲାଗୁଛି ଏପଟ ଘରେ କିଛି ଏପଟ ସେପଟ କାମ ଚାଲିଛି। ମୁଁ ଆଜି ଫାଷ୍ଟ ଟାଇମ୍ ଆସିଛି ଭାଉଜ, ମୁଁ କ'ଣ କରିବି କୁହ? ଗୋଟେ କାମ କର, ତମେ ସେ ତାଜା ଉପରକୁ ପଳା, ଆଉ ଜଟିଆ ତମେ ସେ ଖଟ ତଳେ ଲୁଚିଯାଅ। କ'ଣ କରୁଥିଲ? କେତେ ସମୟ ହେଲା? ଆଉ ତମର ଟିକେ କମନ ସେନ୍ସ ନାହିଁ? କବାଟ ପିଟିବାକୁ ଏତେ ସମୟ ଲାଗୁଛି? ଟିକେ ରୋଷେଇ ଘରେ କାମ ଥିଲା ତ ମୁଁ କାମଟା କରୁଥିଲି। କାମ ଥିଲା? ଓ ମାଇ ଗଡ୍, କି ଗରମ! ଗରମ ହଉଛି, ଫ୍ୟାନ୍ଟା ଲଗେଇଲ। ଏଇଟା ଫ୍ୟାନ୍ଟା କ'ଣ? ସ୍ପିଡ୍ଟା ବଢ଼ାଅ। ମୋତେ ଫୁକି ଦେଲେ ଆଠୁ ଜୋର ପବନ ହବ। ମଲା, ତମକୁ ଯଦି ଏତେ ଗରମ ଲାଗୁଛି ଯାଉନ ଗୋଟେ ଏସି କିଣି ଆଣିବ। 15,000 ଟଙ୍କା ଦରମା ପାଉଛି, ସେଥିରେ 4,000 ଟଙ୍କା ଯାଉଛି ଘର ଭଡ଼ା, ଆଉ ଯେଉଁ ବଳକା ରହୁଛି 8,000 ଟଙ୍କା, ସେଥିରେ ଖାଇବା ପିଇବା ରହିବା ଖର୍ଚ୍ଚ ଯାଉଛି। ଆଉ ତମ ପାଇଁ କୋଉଠୁ ଆଣିବି ଆସିଛି? ଏ ପ୍ରଭୁ, ପ୍ରଭଲା ତୁ ଯାହା କରିବୁ। ମୁଁ ଏସି ଦେବି, ଫ୍ରିଜ୍ ଦେବି, ଇଲେକ୍ଟ୍ରିକ୍ ବିଲ୍ ଦେବି, ମୁଁ ତ ସବୁ ଦେବି। ଆଉ କ'ଣ କରିଛ? ଖାଇବାକୁ ଆଇଲ? ତମେ କ'ଣ କହିକି ଆସୁଛ? ତମେ ତ ମନ ଇଚ୍ଛା ପଳେଇ ଆସୁଛ। ଘରେ ଯଦି ଗୋଟେ ଫ୍ରିଜ୍ ଥାନ୍ତା ମୁଁ ତମ ପାଇଁ ରୋଷେଇ କରିକି ରଖିଦିଅନ୍ତି। ତମେ ଗୋଟେ ଫ୍ରିଜ୍ ନେଇ ଆସୁନ। 15,000 ଟଙ୍କା ତ ଦରମା ପାଇଲି, ସେଥିରେ 4,000 ଟଙ୍କା ତ ଗଲା ଘର ଭଡ଼ା, ଆଉ ବଳକା ଯେଉଁ 8,000 ଟଙ୍କା ରହିଲା ଖାଇବା ପିଇବା ରହିବା ଖର୍ଚ୍ଚରେ ଗଲା। ତମ ପାଇଁ ଆଉ କୋଉଠୁ ଆଣିବି ଫ୍ରିଜ୍? ଏ ପ୍ରଭୁ, ପ୍ରଭଲା ତୁ ଯାହା କରିବୁ। ମାଲୋ ମୋ ହାତ କେଉଁଠି ଜୋରେ ବିନ୍ଧୁଛି। ଘରେ ଗୋଟେ ଗ୍ରାଇଣ୍ଡର ନାହିଁ କି ୱାସିଂ ମେସିନ୍ ନାହିଁ। 15,000 ଟଙ୍କା ଦେଇକି ଇନଷ୍ଟଲମେଣ୍ଟରେ ଗୋଟେ ଗ୍ରାଇଣ୍ଡର କି ୱାସିଂ ମେସିନ୍ ଆଣିଲେ ହୁଅନ୍ତାନି? ତମେ ସିନା କହୁଛ ଆଣିବି ଇନଷ୍ଟଲମେଣ୍ଟରେ, ତାର ଡାଉନ୍ ପେମେଣ୍ଟ ଦେବା ପଡ଼େ, ତମକୁ ଏତେ ଜଣା ନାହିଁ? ପଇସାଟା ତ ଟଙ୍କାଟା ସେଭିଂ ନାହିଁ। ଭବିଷ୍ୟତରେ କେମିତି ଚଳିବା? ସେଇଥିରେ କହୁଛୁ ଫ୍ରିଜ୍ ଗ୍ରାଇଣ୍ଡର ୱାସିଂ ମେସିନ୍ ଆଣେ ହେରି। ଏ ପ୍ରଭୁ, ପ୍ରଭଲା ତୁ ଯାହା କରିବୁ। ସବୁ ଦେବି। ଆଉ କିଏ ଦେ? ଘର କ'ଣ କରୁଛୁ? ଜଗା ତଳେ ଅଛି, ତାକୁ କହୁନ। ଜଗା କିଏ? କୋଉ ଜଗା ସିଏ? ମୁଁ କିଛି ଜାଣିନି। ହେଁ? ଭାଇ ଆଜି ଫାଷ୍ଟ ଟାଇମ୍ ଆସିଛି, ମୋତେ ଛାଡ଼ିଛନ୍ତି। କିଏ ଏଇ ପଚାରୁଛୁ ଭାଇ? ଘର ବାହାର ଘର ବାହାର। ଆରେ ପୋଖରୀ ନିଲ ଆଣିବି ମୁଁ, ଚା ଛାଡ଼ିବ ତମେ? ଗଙ୍ଗା ଗଲୁ ଯେତିକି ଫଳ ପାଇଲୁ ସେତିକି, ଆଉ ଦରକାର ନାହିଁ ଭାଉଜ ପ୍ରେମ। ସ୍ୱାମୀ ହତାଶିଆ ବୋଲି ମାରୁଥିଲୁ ଲାଇନି, ଦଉଛ ମତେ ତମେ ଏମିତି ନାମ। ମୋର ସ୍ତ୍ରୀ ମା ସମାନ ରଖିବା ତାଙ୍କରି ମାନ, ଆଉ ହବ ନାହିଁ ଭୁଲ ରାଣ ତୁମର। ନମସ୍କାର, ଜୟ ଜଗନ୍ନାଥ। ଆମର এই ভিডিওରେ ପରକ୍ରିୟା ପ୍ରୀତିକୁ ପ୍ରୋତ୍ସାହନ ଦେଉନୁ, କେବଳ ଏହା ଗୋଟିଏ କମେଡ଼ି ଭାବରେ ଗ୍ରହଣ କରନ୍ତୁ। ଆମର এই ଓଡ଼ିଆ ପରମ୍ପରାରେ ଭାଉଜ ହେଉଛନ୍ତି ମା ସମାନ। ପ୍ଲିଜ୍ ନାରୀକୁ ସମ୍ମାନ ଦିଅନ୍ତୁ। ଆମର এই ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଆମ এই କମେଡ଼ି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନକୁ ଟଙ୍କିନା ଦବେଇ ଦିଅନ୍ତୁ।